ପ୍ରଥମେ ଆଗେ କହିବି, ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆସିଛି, ସେତେବେଳେ ଧର୍ମଶାଳା ବ୍ଲକରେ ଥିବା ସମସ୍ତ ପିଆର୍ଆଇ ମେମ୍ବର ମାନେ ଦୁଇ ଦୁଇ ଥର ପଞ୍ଚାୟତ ସମିତି ବୈଠକ କରିଥିଲେ। ଯେଉଁ ବୈଠକରେ ସେମାନେ ଥିବା ବ୍ଲକ ଅଧ୍ୟକ୍ଷ, ଚେୟାରମ୍ୟାନ୍ ଯେ ପ୍ରଭାତ ବଳବନ୍ତରାୟ, ସେ ଯେତେବେଳେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଭାଇ ଥିଲେ, ତାଙ୍କୁ ଅନୁମୋଦନ କରିଥିଲେ। ଏବଂ ମୁଁ ନିଜେ ମୋ ତରଫରୁ ମୁଁ ଚେୟାରମ୍ୟାନ୍କୁ ବାରମ୍ବାର କହିଥିଲି, ଗୋଟେ ଗୋଟେ ପଞ୍ଚାୟତର ପିଆର୍ଆଇ ମେମ୍ବର, ସରପଞ୍ଚ, ପିଏସ୍ ମାନଙ୍କୁ ଡାକି ଗୋଟେ ଗୋଟେ ମିଟିଂ କରାଯାଉ। ସେଥିରେ ପଞ୍ଚାୟତର ଡେଭଲପମେଣ୍ଟ କାମ, ଯାହା ଆମ ସରକାର ଦ୍ୱାରା ବିଜେପି କାମ ଏବଂ ବହୁତ ଆଗକୁ କାମ ଯାଇଛି, ଗ୍ରାଣ୍ଟ କାମ କେମିତି କରାହେଇପାରିବ, ଯେଉଁଥିରେ ପ୍ରାୟ 5-10 କୋଟିରୁ ଉର୍ଦ୍ଧ୍ୱ ବିଲ୍ କି ସେ ଜାଣିଶୁଣି ସେଥିରେ ଦସ୍ତଖତ କରିନାହାନ୍ତି, ଯେଉଁଥିରେ ତାଙ୍କ ପାୱାର ଯେତେବେଳେ ଏବଂ ଯେତେବେଳେ ଅଲଗା ଅଲଗା ବହୁତ କିଛି ପ୍ରକଳ୍ପ ଅଛି, ଫାଇଲ୍ ଗୁଡ଼ା ସେମିତି ପଡ଼ି ରହିଲା। ଏବଂ ସବୁଠୁ ଦୁଃଖ କଥା ହେଲା, 14 ମାସ ଭିତରେ ସେ ବ୍ଲକକୁ ଜମା ଚାରିଥର ଆସି ପହଞ୍ଚିଥିଲେ। ସେତେବେଳେ ସମସ୍ତ ପିଆର୍ଆଇ ମେମ୍ବର ମାନେ ସ୍ୱ ଇଚ୍ଛାରେ ଆସିକି ସମସ୍ତେ ଅନାସ୍ଥା, ଆପଣମାନେ ଦେଖିଥିବେ ସେ ପେପର, ନଥିଲେ ମୁଁ ଆପଣଙ୍କୁ ସେଇଟା ଦେଇଦେବି। ସମସ୍ତେ ଯାଇକି କଲେକ୍ଟର ଅଫିସରେ, ସବ୍ କଲେକ୍ଟରଙ୍କ ପାଖରେ ସେମାନେ ଅନାସ୍ଥାର ପ୍ରସ୍ତାବ ଦେଇଥିଲେ। ଅନାସ୍ଥା ପ୍ରସ୍ତାବରେ ତାଙ୍କର ଦସ୍ତଖତ ପାଇଁ ଯେତେବେଳେ ଯାଞ୍ଚ ହେଇଥିଲା, ସମସ୍ତେ ଯାଇକି ଦସ୍ତଖତ ବି ଯାଞ୍ଚ କରିଥିଲେ। ତାପରେ ଯେତେବେଳେ 2/3 ମେଜରିଟି, यानी କି ଆମର ଯେତେବେଳେ 90 ପିଆର୍ଆଇ ମେମ୍ବର ଥିଲେ, ସେଥିରୁ 62 ନମ୍ବର ପିଆର୍ଆଇ ମେମ୍ବର ତୁ ଅଧିକ ଆହୁରି 15 ଜଣ, 77 ପିଆର୍ଆଇ ମେମ୍ବର ଯେତେବେଳେ ନିଜେ ବସିଲେ ଏବଂ ସେମାନେ ଯେତେବେଳେ ଅନାସ୍ଥା ଆପ୍ଲାଏ ହେଇଥିଲା, ତାର 7-8 ଦିନ ବିତିଗଲା ଏବଂ 22 ତାରିଖ ଦିନ ତାର ଇଲେକ୍ସନ୍ ଥିଲା। ଯେତେବେଳେ ସେ ଆଉ ପିଆର୍ଆଇ ମେମ୍ବର ନ ପାଇଲେ ଏବଂ ତାଙ୍କ ଉପରେ କେହି ଆସ୍ଥା ପ୍ରକଟ କଲେନି, ସେତେବେଳେ ସେ ନିଜର ଭୂମି, ତାଙ୍କର ଠିକଣା ଜାଣିପାରିଥିଲେ। ଏବଂ ଯେଉଁ କାରନାମା ସବୁ କରିଥିଲେ ଏବଂ ଯେଉଁ ବ୍ଲକର ଘୋଟାଲା କରିଥିଲେ, ସିଏ ବି ଆଗକୁ ବହୁତ ଖୁବ୍ ଶୀଘ୍ର ବାହାରୁଛି। ଏବଂ ମୋତେ ନା କେଉଁଠି କୌଣସି ଜାଗାରେ ଲାଗୁଛି, ସେଇ ଘୋଟାଲା ଭିତରେ ସେ କେବେ ଛନ୍ଦି ହେବାର ବି ନିଶ୍ଚୟ ସମ୍ଭାବନା ଅଛି। ତେଣୁ ସେ ଡରି ଆଜି ନିଜେ ସେଥିରୁ ପଳାୟତ ଭାବରେ ସେ ଜାଗାରୁ ସେ ଅନାସ୍ଥାରେ ପଳାଇଛନ୍ତି। ଏବଂ ଯେଉଁ ନିଜକୁ ବଞ୍ଚେଇବାକୁ ଯାଇ ଯେଉଁ ମିଛ କାହାଣୀ ଯେଉଁ ବନେଇବା, ସେଇଟା ତାଙ୍କର ଏଇଟା ନୂଆ ନୁହେଁ, ପୁରୁଣା ଲକ୍ଷ୍ୟ। ତେଣୁ ଆପଣମାନେ ସେଥିରେ ନିଜେ ଜାଣିପାରୁଥିବେ। ଯାହା ହଉ, ଧର୍ମଶାଳା ଆଗକୁ ବଢ଼ିବା ପାଇଁ ଏମିତି ଯାହା କାରନାମା ସବୁ ଘଟାଇଥିଲେ, ସେ କାରନାମାରେ ସେମିତି କଳଙ୍କ ଥିଲେ। ଏବଂ ମୁଁ ଆପଣଙ୍କୁ କହିଥିଲି ଆଗରୁ, ଯେଉଁ ପରିବାର ବି ଶାସନ ଚାଲିଥିଲା, ବାପା, ଭାଇ, ପୁଅ, ସେଭଳିଆ ଶାସନ ଆଜି ଧର୍ମଶାଳାରୁ ନିପାତ ହେଲା। ଧର୍ମଶାଳାବାସୀ ଆଜି ବହୁତ ଖୁସି ଅଛନ୍ତି। ଧନ୍ୟବାଦ। ଧର୍ମଶାଳା ବିଜେଡି ଦୁର୍ବଳ ହେଉଛି କି? ଆପଣ ପିଆର୍ଆଇ ମେମ୍ବରମାନଙ୍କୁ ମେମ୍ବରକୁ ସଫା କରି ଆଣିନି। ଆପଣମାନେ ପିଆର୍ଆଇ ମେମ୍ବର ମାନେ ନିଜେ ତାଙ୍କ ମତ ଦେଇଥିଲେ। ନିଶ୍ଚୟ ସେଇ ଯେଉଁ ସରକାରରେ ପିଆର୍ଆଇ ମେମ୍ବର ମାନେ ନିଜେ ନିର୍ବାଚିତ ହେଇଥିଲେ, ସେଇ ସରକାରର ତାଙ୍କରି ପିଆର୍ଆଇ ମେମ୍ବର ମାନେ ନିଜେ ନିଜେ ସେମାନେ ଆସିକି ଏ ପ୍ରସ୍ତାବ ଦେଇଥିଲେ ଏ ପଞ୍ଚାୟତ ସମିତି ଭାଙ୍ଗିବା ପାଇଁ। ତେଣୁ ଆପଣ ନିଶ୍ଚୟ ଜାଣିଥିବେ, ଆଉ ସେଠି ବିଜୁ ଜନତା ଦଳର ଆଉ ଯାହା କିଛି ଥିଲା ପଞ୍ଚାୟତକୁ ନେଇକି, ଆଉ କୌଣସି ସେଠି ଶଙ୍ଖର ଆଉ ବାସ୍ନା ଦୁର୍ଗନ୍ଧ ବି ସେଠି ନାହିଁ। କେବଳ ଭାରତୀୟ ଜନତା ପାର୍ଟି, ମୋହନ ମାଝୀଙ୍କ ସରକାରରେ ଆମେ ସମସ୍ତେ ଆଗକୁ ବଢ଼ିଯିବୁ, ସେଇ ସଂକଳ୍ପରେ ଚାଲୁଛୁ। ଧନ୍ୟବାଦ।